नमस्कार ट्रक ड्राइवर कुकिंग चैनल को मुझे स्वागत जनाऊँ। आज आम सुखुआ झोल करी खाइबू। देखो से सुखुआ तरकारी प्रोसेस केमती करा। सुखुआरे मु फास्ट सोरष तेल टे ढाली एबे लंका गुंड पकेया रेड चिली एबे हल्दी पाउडर पकेया बर्तमान स्वाद अनुसार लुण पकईदेवा ताको भल भाव में मिक्स करदे। देखो तो केमती भल भाव मिक्स करदे। बर्तमान गैस रे कड़े गरम करा एथिरे मु सनफ्लावर ऑयल यूज करुँची। तेजपत्र टिके पकेली। बर्तमान बैगण को मुझे फ्राए कर बैगण भल भाव फ्राए होगा ताको आम कड़े की बाहर करदे। ताको आम प्लेट को बाहर करदे। बर्तमान जो सुखुआ मिक्स कर रखी ताको भी फ्राए करदे। सुखुआ बर्तमान फ्राए हम। बर्तमान जीरा गुंड टिके पकेया। गोटा जीरा मु पकाउची। शुखला लंका टिके पकेला। कटा पियाज और लंका बर्तमान यह भल भाव आम फ्राए करदे। वर्षा पागरे निश्चित रास्ता घाट में रोषे करा बहुत कष्टकर भाई। तथापि ट्रक रे बस आम रोषे कर खाया बाध्य। होटल तो अधिक खर्च पड़ो। विशेषकर वर्षा दिन रोषे बासई करने आमको कष्ट हुए। अन्य खरा पाग हेले चलो तले भी रोषे कर ट्रक भितर रोषेटा टे कष्ट। बर्तमान मुझे सबको फ्राए कर पका टमाटो पकईली। आउ थे टे भल भाव फ्राए करदे। पुणी या स्वाद अनुसार लुण टे मिसई दबा। कारण सुखुआरे मिसी स्वाद अनुसार लुण फिर यही मसलार स्वाद अनुसार लुण मिसले जाकि सुखुआ तरकारी ठीक स्वाद लगे। मुझे लुण आड कली। हल्दी पाउडर पकईली। बर्तमान शुखला लंका पाउडर पकईली। ये जीरा गुंड ये धनिया गुंड चिकन मसाला सबको पुणी मसला करके फ्राए करदे। जहाँ भी ट्रक भीतर रोषे कर खाइबाटा टे मजा लगे तथापि कष्ट।
କାରଣ ଘରେ ଟେନସନ୍ ନଥାଏ। ଟ୍ରକ୍ ଭିତରେ ଆମେ ନିଜେ ରୋଷେଇ କରିବାକୁ ପଡ଼େ। ଘରେ ମା ଭଉଣୀ ସମସ୍ତେ ରୋଷେଇ କରିଦେଇ ଦିଅନ୍ତି। ଭଜା ଥିବା ବାଇଗଣକୁ ବର୍ତ୍ତମାନ ମୁଁ ପକାଇକି ଫ୍ରାଏ କରୁଛି। ଭଜା ବାଇଗଣ ମସଲା ଭଲ ଭାବରେ ମିଶାଇ ଫ୍ରାଏ ହୋଇଗଲା ପରେ ସେଥିରେ ଆମେ ଶୁଖୁଆକୁ ଆଡ଼୍ କରିବା। ବାହାରେ ପ୍ରବଳ ବର୍ଷା ଆଜ୍ଞା, ବାହାରେ ପ୍ରବଳ ବର୍ଷା। ଡୋର୍ଟାକୁ ବନ୍ଦ କରି ଆମେ ରୋଷେଇ କରୁଛୁ। ଦେଖନ୍ତୁ ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ମୋତେ ଯାହା ଲାଗୁଛି ଭଲ ଟେଷ୍ଟ ଲାଗେ। ବଢ଼ିଆ ଦେଖିବାକୁ ବହୁତ କଲର୍ ଆସିଛି। ବଢ଼ିଆ କଲର୍ ଦେଖନ୍ତୁ। ଆଉ ଟିକେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ଏବେ ମୁଁ ଆଉ ଟିକେ ଦେଖନ୍ତୁ ଘୋଡ଼ଣି ବାହାର କଲା ପରେ ବର୍ତ୍ତମାନ ଆହୁରି କଲର୍ ଆସିଛି। ବଢ଼ିଆ ପାଗ ହେଇଛି। ପାଟିରୁ ନିଶ୍ଚିତ ଲାଳ ବୋହି ପଡ଼ିବ ଯେଉଁମାନଙ୍କର ଶୁଖୁଆ ପ୍ରିୟ। ଦେଖନ୍ତୁ ବର୍ତ୍ତମାନ ଫ୍ରାଏ କରିଥିବା ଶୁଖୁଆକୁ ଏଇ ମସଲାରେ ଆମେ ଆଡ଼୍ କରିଦେବା। ବାଇଗଣ ଆଉ ବିଭିନ୍ନ ପ୍ରକାର ମସଲା ପକାଇ ଯେଉଁ ଆମେ ଫ୍ରାଏ କରି ରଖିଛେ ସେଥିରେ ଶୁଖୁଆକୁ ଭଜା ଶୁଖୁଆକୁ ପକାଇଦେବା। ଆଉ ଟିକେ ଝୋଳ ପାଇଁ ମୁଁ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଝୋଳ ପାଇଁ ପାଣି ଆଡ଼୍ କଲା ପରେ ଆଉ ଟିକେ ସିଝେଇବା, କାରଣ ତରକାରୀ ରୋଷେଇ କରିବାକୁ ଗଲେ ଭଲ ଭାବରେ ପ୍ରତ୍ୟେକ ଜିନିଷ ସିଝିକି ଟେଷ୍ଟ ଆସିବା ଦରକାର, ନହେଲେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ବର୍ତ୍ତମାନ ପୁରା ଭଲ ଭାବରେ ସିଝି ଯାଇଛି। ସମ୍ପୂର୍ଣ୍ଣ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ ବର୍ତ୍ତମାନ ପୁରା ଖାଣ୍ଟି ଓଡ଼ିଆ ଶୁଖୁଆ ତରକାରୀ। ଛୋଟ ଗ୍ୟାସ୍ରେ ରୋଷେଇ ପାଇଁ ଟିକେ ଅସୁବିଧା ହେଲେ ବି ରୋଷେଇ କରିବାକୁ ପଡ଼ିବ। 5 ମିନିଟ୍ ରଖିକି ତାକୁ ଢଙ୍କଣଟା ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ସବୁ ଫୁଟିକି ବଢ଼ିଆ ଦେଖାଯାଉଛି ତରକାରୀଟା। ଭଜା ଶୁଖୁଆଟା ବର୍ତ୍ତମାନ ଆଡ଼୍ ହୋଇଗଲା। ୟାକୁ ଆଉ କିଛି ସମୟ ରୋଷେଇ କରିଲା ପରେ ତରକାରୀ ଆମର ପୁରାପୁରି ରେଡ଼ି। ଆଉ ଗରମ ଗରମ ଭାଜିଦେବା, ମାଛ ଗୁଡ଼ାକ ପକାଇଦେବା। ଭଜା ମାଛ ଶୁଖୁଆ ଯେତେବେଳେ ଭଜା ଶୁଖୁଆ ମିଶାଇ ଦେଲା ପରେ ଆମର ଆଉ କିଛି କରିବାର ନାହିଁ, କେବଳ ତରକାରୀକୁ 10ରୁ 15 ମିନିଟ୍ ଫୁଟେଇକି କେବଳ ଓହ୍ଲେଇ ଦେବା। ତାପରେ ଗରମ ଗରମ ଭାତ ସହିତ ଆମେ ୟାକୁ ଗରମ ଗରମ ଖାଇବା। ଆଉ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଆମ ତରକାରୀ ପୁରା ରେଡ଼ି। ପୁରା ଶୁଖୁଆ ତରକାରୀ ରେଡ଼ି। କଲର୍ ପୁରା ଝାକାସ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଅଳ୍ପ ତିଆରି ହେଇଛି ତରକାରୀ, କେବଳ ଆମେ 2 ଲୋକ ଖାଇବା ପାଇଁ। କାରଣ ଟ୍ରକ୍ର ତ ହେଲ୍ପର ଡ୍ରାଇଭର ଆମେ 2 ଜଣ। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରି ତରକାରୀ ଓହ୍ଲାଇ ଦେବା।